ଆମେ ପ୍ରତିବର୍ଷ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ, କିନ୍ତୁ ଆମେ ଯେଉଁ ପର୍ବଗୁଡ଼ିକ ପାଳନ କରିଥାଉ ତାହା କାହିଁକି ପାଳନ କରୁ ତାହାର କାରଣ ଆମକୁ ଜଣାନଥାଏ। ଆମେ ଯେଉଁ ପର୍ବଗୁଡ଼ିକ ପାଳନ କରିଥାଉ ତାହା ପଛରେ କିଛି ନା କିଛି କାରଣ ରହିଥାଏ। ତେବେ ଆଜିର ଏ ଭିଡ଼ିଓରେ ହୋଲି ପର୍ବ କାହିଁକି ପାଳନ କରାଯାଏ ତାହା ବିଷୟରେ ଜାଣିବା। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଗୋଟିଏ ରାକ୍ଷସ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଗୋଟିଏ ବର ପାଇଲା ଯେ ତାକୁ କୌଣସି ଜୀବଜନ୍ତୁ, ଦେବୀ ଦେବତା, ରାକ୍ଷସ ମନୁଷ୍ୟ ମାରିପାରିବେ ନାହିଁ, ତଥା ସେ ରାତିରେ ନା ଦିନରେ, ପୃଥିବୀ ନା ଆକାଶରେ, ଘରେ ନା ବାହାରେ, ତଥା କୌଣସି ଅସ୍ତ୍ର ବା ଶସ୍ତ୍ର ତାକୁ ମାରିପାରିବ ନାହିଁ। ଏହିପରି ଏକ ବର ସେ ବ୍ରହ୍ମାଙ୍କ ଠାରୁ ପାଇଲା। ଏହି ବର ପାଇ ସେ ନିଜକୁ ନିଜେ ଭଗବାନ ବୋଲି ଭାବିନେଲା ଏବଂ ସେ ଚାହୁଁଥିଲା ଭଗବାନ ବିଷ୍ଣୁଙ୍କ ପରି ତାକୁ ମଧ୍ୟ ସମସ୍ତେ ପୂଜା କରନ୍ତୁ। ହିରଣ୍ୟକଶ୍ୟପର ଗୋଟିଏ ପୁତ୍ର ଥିଲା, ତାର ନାମ ହେଲା ପ୍ରହ୍ଲାଦ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ହିରଣ୍ୟକଶ୍ୟପର କଥା ନ ମାନି ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଲାଗିଲା। ତାହାର ଏପରି ଆଚରଣ ଦେଖି ତାକୁ ମାରିବା ପାଇଁ ହିରଣ୍ୟକଶ୍ୟପ ବହୁତ ଗୁଡ଼ିଏ ଉପାୟ ପ୍ରୟୋଗ କଲା, ତାର କୌଣସି ଉପାୟ କାମ ନ ଦେବାରୁ ସେ ଆହୁରି ବିରକ୍ତ ହୋଇପଡ଼ିଲା। ଏହାପରେ ହିରଣ୍ୟକଶ୍ୟପ ଏବଂ ତାର ଭଉଣୀ ହୋଲିକା ଦୁହେଁ ମିଶି ଏକ ଉପାୟ ଚିନ୍ତା କଲେ। ହୋଲିକା ପାଖରେ ଗୋଟିଏ ଚାଦର ଥିଲା, ତାହାକୁ ଓଢ଼ିଲେ ସେ ନିଆଁରେ ଜଳିବ ନାହିଁ। ସେହି ଚାଦରକୁ ଓଢ଼ି ସେ ପ୍ରହ୍ଲାଦ ସହିତ ନିଆଁରେ ବସିବ, ଫଳରେ ପ୍ରହ୍ଲାଦ ନିଆଁରେ ପଡ଼ିଯିବ କିନ୍ତୁ ହୋଲିକାର କୌଣସି କ୍ଷତି ହେବ ନାହିଁ। ଠିକ୍ ଏହିପରି କରାଗଲା। ହୋଲିକା ସେହି ଚାଦରକୁ ଓଢ଼ି ପ୍ରହ୍ଲାଦ ସହିତ ନିଆଁରେ ବସିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରୁ ସେହି ଚାଦର ଆସି ପ୍ରହ୍ଲାଦ ଦେହରେ ଓଢ଼ି ହେଲା ଏବଂ ହୋଲିକା ନିଆଁରେ ଜଳି ପାଉଁଶ ହୋଇଗଲା। ଏହିପରି ଭାବରେ ଅଧର୍ମ ଉପରେ ଧର୍ମର ବିଜୟ ହେଲା। ତେଣୁ ହୋଲିକା ଦହନ ଦିନ ଆମେ ଏକ ପବିତ୍ର ନିଆଁ ଜଳାଇଥାଉ, ଯେଉଁଥିରେ କି ଆମେ ସମସ୍ତ ପ୍ରକାର କୁପ୍ରକୃତି ଓ ଅଧର୍ମ ଭାବନାକୁ ଜଳାଇଥାଉ ଏବଂ ଏହାର ଠିକ୍ ପରଦିନ ଆମେ ପବିତ୍ର ହୋଲି ପର୍ବ ପାଳନ କରିଥାଉ। ପ୍ରାଚୀନ କାଳରେ ଏହି ହୋଲି ପର୍ବକୁ ପାଳନ କରିବା ପାଇଁ ଲୋକମାନେ ଫୁଲରେ ତିଆରି ରଙ୍ଗ ବା ଫୁଲରେ ତିଆରି ଅବିରକୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କେମିକାଲରେ ପ୍ରସ୍ତୁତି ରଙ୍ଗ ବ୍ୟବହାର କରାଯାଉଛି, ଯାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ସାବଧାନର ସହିତ ହୋଲି ପର୍ବକୁ ପାଳନ କରିବା ଉଚିତ। ସମସ୍ତଙ୍କୁ ହୋଲି ପର୍ବର ହାର୍ଦ୍ଦିକ ଶୁଭକାମନା ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ।